ହ୍ୟାଲୋ ଫ୍ରେଣ୍ଡସ୍, ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ଲେଟ୍ରେ ରଖାହେଇଛି ଛତୁ ବରା। ଏଇ ଛତୁ ବରା ପଖାଳ ଭାତ ସହିତ ଯେମିତି ଖାଇବାକୁ ଭଲ ଲାଗେ, ଗରମ ଭାତ ସହିତ ଯେମିତି ଖାଇବାକୁ ଭଲ ଲାଗେ, 4ଟା ବେଳିଆ ଚାହା ସହିତ ମଧ୍ୟ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଭିତର ଯେମିତି ନରମ, ଉପର ସେମିତି ମୁସୁମୁସିଆ। ଏହି ଛତୁ ବରାଟି କେମିତି ତିଆରି ହେଇଛି, ଆପଣମାନେ ଏହାକୁ ମୂଳରୁ ଶେଷ ଯାଏଁ ଦେଖି ନିଅନ୍ତୁ। ଛତୁକୁ ବାଛିବା ପୂର୍ବରୁ ଆମକୁ 1 କପ୍ ଅରୁଆ ଚାଉଳ ବତୁରେଇ ଦେବା ପାଇଁ ହେବ ଅଧଘଣ୍ଟେ ପାଇଁ। ଅଧଘଣ୍ଟା ପରେ ଏହାକୁ ଗ୍ରାଇଣ୍ଡ କରିବାକୁ ପଡ଼ିବ। କେଜିଏ ଛତୁ ନିଆହେଇଛି। ଏହାକୁ ଧୁଆ ହୋଇନାହିଁ। ଉପର ଭାଗ ଏହାକୁ ତରକାରୀ କରିବାକୁ ପଡ଼ିବ। ତାର ଯେଉଁ ତଳ ଭାଗ, ତଳ ପର୍ସନ୍ ଗୁଡ଼ାକ ଛିଡ଼େଇ ଦିଆହେଇଛି। ଏଥିରେ ଆମକୁ ବରା କରିବାକୁ ପଡ଼ିବ। ଏହି ଛତୁ ଗୁଡ଼ିକରେ ଟିକେ ସରୁ ସରୁ ବାଲି ଥାଏ। ଏହାକୁ ଭଲ ଭାବରେ ଧୋଇଦେବା ପାଇଁ ହେବ। ଦେଖନ୍ତୁ, ସୁନ୍ଦର ଭାବରେ ଧୁଆ ହେଇଗଲା। ଏହାକୁ ଏଥିରେ ଟିକେ ଆମକୁ ଟିକେ ଲୁଣ ଗୋଳେଇ ଦେଇକିରି 1 ଘଣ୍ଟା ପାଇଁ ରଖିଦେବା ପାଇଁ ହେବ। ଘଣ୍ଟେ ଭିତରେ ଛତୁଟି ଟିକେ ଦେଖିବେ ନରମ ହେଇଯିବ। ସେଥିରେ ଯେଉଁ ପାଣି ଥିବ, ଏଇ ଯେଉଁ ଜାଲି ସାହାଯ୍ୟରେ ବହୁତ କିଛି ପାଣି ବାହାରିଯିବ। ଯଦି ଆମେ ଲୁଣ ନ ଗୋଳେଇକି 1 ଘଣ୍ଟା ପାଇଁ ରଖିଦେବା ନା, ବରା ଯେତେବେଳେ ଘୋଳଟି ତିଆରି ହେବ, ସେତେବେଳେ ପାଣିଆ ହେଇଯିବ। ତେଣୁ ଏହାକୁ ଲୁଣ ଗୋଳେଇ ଦେଇକି 1 ଘଣ୍ଟା ପାଇଁ ଗୋଳେଇକି ରଖିଦେଲେ ଏଥିରୁ ପାଣି ଯାହା ବାହାରିବା କଥା ଏ ଜାଲି ସାହାଯ୍ୟରେ ବାହାରିଯିବ। ଦେଖନ୍ତୁ, କେତେ କମିଗଲା। ଦେଖିଲେ, ପାଣି ବହୁତ ବାହାରି ଯାଇଛି। ଏହାକୁ କଟାଯାଉଛି। ଯେମିତି ଆପଣ ଖୁସି କାଟିପାରିବେ, ଗୋଲିଆ, ତେରଛା, ଲମ୍ବା। ବରା ହେବ ନା, ଭିତରୁ ତ ଖାଇଲା ବେଳେ ବାହାରିବ ଛତୁ। ଭାରି ବଢ଼ିଆ ଲାଗିଥାଏ। ବହୁତ ଲୋକ ଏହାକୁ ଫିଙ୍ଗି ଦେଇଥାନ୍ତି ତଳ ପର୍ସନକୁ। ଆପଣମାନେ ଦେଖିଛନ୍ତି ଛତୁ ଚାଷ କେମିତିଆ ହୁଏ। ପରିଷ୍କାର କରି ସେମାନେ ଚାଷୀମାନେ ତୋଳିଥାନ୍ତି। ଦେଖନ୍ତୁ, ସବୁ ସୁନ୍ଦର ଭାବରେ କଟା ହେଇଗଲା। ଏବେ ଆମକୁ ବରାର ଘୋଳ ବା ବ୍ୟାଟର ଆମକୁ ପ୍ରସ୍ତୁତି କରିବାକୁ ପଡ଼ିବ। ଏଥିରେ ଦେଖିଥିବା ଅରୁଆ ଚାଉଳ ଭଲ ଭାବରେ ଧୁଆ ହେଇଯାଇଛି। ଏଥିରେ ବଟିବାକୁ ପଡ଼ିବ। ଦେଖନ୍ତୁ, ଅରୁଆ ଚାଉଳରେ କିଛି ପଡ଼ିବନି। ପାଣି ମଧ୍ୟ ଆଉ ପଡ଼ିବ ନାହିଁ। ଯେତିକି ପାଣି ଅଛି, ସେତିକି ପାଣିରେ ଚାଉଳ ତକ ବଟାଯିବ। ଏହି ବୋଲ୍ ମଧ୍ୟରେ କଟା ହେଇଥିବା ଛତୁକୁ ପକାଯିବ। ଏଥିରେ ଆଉ ସବୁ କ'ଣ ପଡ଼ୁଛି, ଆପଣମାନେ ଏହାକୁ ଦେଖନ୍ତୁ। ଏହି ଛତୁ ବରା ଟିକେ ଯଦି ରାଗ ହିଁ ହୁଏ ନା, ଭାରି ବଢ଼ିଆ ଲାଗିଥାଏ। ତେଣୁ ସାତଟି କଞ୍ଚା ଲଙ୍କା ନିଆହେଇଛି, ରାଗ କଞ୍ଚା ଲଙ୍କା। 2ଟି ମିଡ଼ିୟମ୍ ଧରଣର ପିଆଜ ନିଆହେଇଛି। ସବୁଗୁଡ଼ିକୁ ପୁରା ଛୋଟ ଛୋଟ କରି କଟାଯିବ। ଏଥିରେ ଆମକୁ ଛୋଟ ଛୋଟ କରି କଟା ହେଇଯାଇଛି ପିଆଜ, କଞ୍ଚା ଲଙ୍କା ଏଥିରେ ପକାଇବାକୁ ପଡ଼ିବ। ଏଥିରେ ଏ ଯେଉଁ ଅରୁଆ ଚାଉଳ ବି ବଟା ହେଇଛି। ତେଣୁ ସବୁକୁ ଦେଖିକିରି ବର୍ତ୍ତମାନ ଏଥିରେ ଟିକେ ଆମକୁ ଲୁଣ ପକାଇ ଦେବା ପାଇଁ ହେବ। ଅଧିକ ଟିକେ ଲୁଣ ପକାଇ ଦେଲେ ଠିକ୍ ହେଇଯିବ। ଏହାପରେ ବଟା ହେଇଥିବା ଅରୁଆ ଚାଉଳକୁ ଏଥିରେ ପକାଇବାକୁ ହେବ। ଏଥିରେ ବଡ଼ ଚାମଚରେ 2 ଚାମଚ ଅଟା ପକାଇବାକୁ ହେବ। ସେଇ ଚାମଚରେ 1 ଚାମଚ ବେସନ ପକାଇବାକୁ ହେବ। ହାତକୁ ଭଲ କରି ଧୋଇକିରି ଏହାକୁ ଭଲ ଭାବରେ ଗୋଳେଇ ଦେବାକୁ ପଡ଼ିବ। ଏ ଯେ ଦେଖନ୍ତୁ, କେଡ଼େ ସୁନ୍ଦର ଗୋଳା ହେଇଗଲାଣି। ଏଥିରେ ହଁ, ଆଉ କ'ଣ ଜିନିଷ ଗୋଟେ ପଡ଼ିବ କହିଲେ, ହାଇଜେନିକ୍ ପାଇଁ ଛୋଟ ଚାମଚରେ 1 ଚାମଚ ହଳଦୀ ଗୁଣ୍ଡ ଏଥିରେ ପକାଇବାକୁ ହେବ। ଏଥିରେ କାହିଁ କହିଲେ ଅଟା ଆଉ ବେସନ ଟିକେ ପକାଗଲା, ବରା ଯେତେବେଳେ ହେଇଯାଇଥାଏ ନା, ଖାଲି ଅରୁଆ ଚାଉଳରେ ଥଣ୍ଡା ହେଲେ ଚେମିଣିଆ ଲାଗିଥାଏ। ଆଉ ଏହା ଚେମିଣିଆ ଲାଗିବନି, ଅରୁଆ ଚାଉଳ ସହିତ ବାଲାନ୍ସ କରିଥାଏ। ସୁନ୍ଦର ଭାବରେ ଗୋଳା ହେଇଗଲାଣି। ଏବେ ଏଥିରେ ଆମକୁ ବରା ତିଆରି କରିବାକୁ ପଡ଼ିବ। ଛତୁର ବରା କରିବା ପାଇଁ ଏହି ତାୱାରେ ଆମକୁ ବଡ଼ ଚାମଚରେ 2 ଚାମଚ ସୋରିଷ ତେଲ ପକାଇବାକୁ ହେବ। ସୋରିଷ ତେଲରେ ବରାଟି କଲେ ଭାରି ବଢ଼ିଆ ଲାଗିଥାଏ। କାହିଁକି, ଛତୁରେ ହେଉଛି ତ ବରାଟି, ପିଆଜ ମଧ୍ୟ ପଡ଼ୁଛି। ଆପଣମାନେ ଚାହିଁଲେ ଅବଶ୍ୟ ରିଫାଇନ୍ ଅଏଲ୍ ବ୍ୟବହାର କରିପାରନ୍ତି। ତେଲ ବି ତାତିଗଲାଣି। ଏବେ ଗୋଟିଏ ଗୋଟିଏ ବରା ଆମକୁ ପକାଇ ଦେବାକୁ ପଡ଼ିବ। ସବୁ ବରା ପଡ଼ିଗଲା ପରେ ଆଉ ତେଲ ୟା ଚାରିପଟେ ବୁଲାଯିବ ନାହିଁ। ଦେଖନ୍ତୁ, କେତେ କମ୍ ତେଲରେ ବରା ଗୁଡ଼ିକ ସବୁ ହେଇଥାଏ। ବରା ପଡ଼ିଯିବାର 5 ମିନିଟ୍ ପରେ ଯେତେବେଳେ କର ଲାଲ ହେଇଯିବ, ଆମକୁ ଓଲଟେଇବାକୁ ପଡ଼ିବ। ଓଲଟେଇ ସାରିଲା ପରେ ଏହାକୁ ଘୋଡ଼େଇ ଦେବାକୁ ହେବ। କାହିଁ କହିଲେ ଘୋଡ଼େଇ ଦେବାକୁ ହେବ? ଘୋଡ଼େଇ ଦେଲେ, 5 ମିନିଟ୍ ଭଳିଆ ତାକୁ ଘୋଡ଼େଇ ଦେଲେ, ଏ ଯେଉଁ ଛତୁ ଯେଉଁ ଯଦି କଞ୍ଚା ଟିକେ ଯଦି ଥିବ, ବଢ଼ିଆ ଭାବରେ ସିଝିଯିବ। ଏହି ବରାଟି ଖାଇବାକୁ ଭାରି ବଢ଼ିଆ ଲାଗିଥାଏ। ଏହାକୁ 5 ମିନିଟ୍ ପାଇଁ ଆମକୁ ଘୋଡ଼େଇ ଦେବା ପାଇଁ ହେବ। ଯେଉଁମାନେ ସିମିଶ୍ର ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ। ବରା ଘୋଡ଼େଇବାର 5ରୁ 6 ମିନିଟ୍ ହେଇଗଲାଣି। ଏବେ ଢାଙ୍କଣଟି ଖୋଲି ଦେଖିବାକୁ ହେବ। ଦେଖନ୍ତୁ, ବରା ଗୁଡ଼ିକୁ କେଡ଼େ ସୁନ୍ଦର ହେଇଛି। ପାଣି ମଧ୍ୟ ଆଉ ନାହିଁ। ଏହାକୁ ଓଲଟେଇବା। ଦେଖନ୍ତୁ, କେଡ଼େ ସୁନ୍ଦର ଲାଲ ହେଇଛି। ସବୁ ବରା ମଧ୍ୟ ଏମିତି ଲାଲ ଲାଲ ହେଇଥିବ। ଆଉ ଏହାକୁ ଓଲଟା ଯିବ ନାହିଁ। ସୁନ୍ଦର ଭାବରେ ବରା ଗୁଡ଼ିକ ହେଇଯାଇଛି। ଛତୁ ମଧ୍ୟ ଭିତରେ ପୁରାପୁରି ସିଝି ଯାଇଥିବ। ଏଇ ଯେଉଁ ବରା, ଛତୁ ବରା ଭାରି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଖାଲି ପେଟରେ ତ ମେଞ୍ଚେ ଖାଇ ହେଇଯାଇଥାଏ। ଆପଣମାନେ ଛତୁ ବରାକୁ ମୂଳରୁ ଶେଷ ଯାଏଁ ଦେଖିଛନ୍ତି, ଏହା କେମିତି ହେଇଛି। ଏମିତି ଥରେ ଘରେ କରନ୍ତୁ। ଏହାପରେ ନେକ୍ସଟ ବରା ଆମକୁ ତିଆରି କରିବାକୁ ପଡ଼ିବ। ଯେମିତି ଆମେ ପ୍ରଥମେ ସୋରିଷ ତେଲ 2 ଚାମଚ ପକାଇଥିଲେ, ଦ୍ୱିତୀୟ ଥର ବି ସେମିତି 2 ଚାମଚ ସୋରିଷ ତେଲ ପକାଇବାକୁ ହେବ। କାହିଁକି କହିଲେ ଅରୁଆ ଚାଉଳ ପଡ଼ିଛି, ଅରୁଆ ଚାଉଳଟା ତେଲ ଟିକେ ଟାଣିଥାଏ, ବରା ନହେଲେ ଏତେ ସ୍ୱାଦିଷ୍ଟ ଲାଗିବ ନାହିଁ। ସବୁ ଗୋଟି ଗୋଟି ବରା ରଖିଦେଲା ପରେ ପୂର୍ବ ପରି ଏହାକୁ 5 ମିନିଟ୍ ପରେ କର ଟିକେ ଲାଲ ହେଇଗଲେ ପୁଣି ଏହାକୁ ଓଲଟେଇ ଦେଇକିରି, ଆପଣମାନେ ଦେଖିଛନ୍ତି, ଓଲଟେଇ 5 ମିନିଟ୍ ପାଇଁ ଘୋଡ଼େଇ ଦିଆଯାଇଥିଲା। ଏହାକୁ ମଧ୍ୟ ଓଲଟେଇ ସାରିଲା ପରେ 5 ମିନିଟ୍ ପାଇଁ ଘୋଡ଼େଇ ଦେବାକୁ ହେବ। ଆପଣମାନେ ମୂଳରୁ ଶେଷ ଯାଏଁ ଛତୁର ବରାକୁ ଦେଖିଛନ୍ତି, ଏଥିରେ କ'ଣ କ'ଣ ସବୁ ପଡ଼ିଛି। ପିଆଜ ପଡ଼ିଲା, କିନ୍ତୁ ଅଥଚ ରସୁଣ ପକାଗଲା ନାହିଁ। କାହିଁକି କହିଲେ ଛତୁର ବାସନାଟା ରହିନଥାନ୍ତା, ରସୁଣିଆ ବେଶୀ ବାସନା ହେଇଥାନ୍ତା। ଛତୁ ବାସନା ବହୁତ ଜଣଙ୍କୁ ଭାରି ବଢ଼ିଆ ଲାଗିଥାଏ, ଆମ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଏଇ ଶୈଳୀରେ ଥରେ ଛତୁ ବରା କରନ୍ତୁ। ଯେଉଁମାନେ ସିମିସର ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖିଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ କେଡ଼େ ଶୀଘ୍ର ପ୍ରସ୍ତୁତ କରି ରଖା ହେଇଗଲା ଛତୁର ବରା।